ଥରେ ଗୋଟେ ପୁଅ ମୋତେ ପଚାରିଲା କି ଭାଇ ମୋତେ କେହି ବି ଝିଅ ଭଲ ପାଉନାହାନ୍ତି। ମୁଁ ତାକୁ ପଚାରିଲି କି କେହି ବି ଝିଅ ତୋତେ କ'ଣ ପାଇଁ ଭଲ ପାଇବ? ତାପରେ ସେ କିଛି କହିଲା ନାହିଁ, ସାଇଲେଣ୍ଟ ହେଇଗଲା। ମୁଁ ତାପରେ ଗୋଟେ ଝିଅକୁ ଦେଖେଇ କହିଲି ସେ ଝିଅକୁ ଦେଖୁଛୁ, ସେଇ ଝିଅର କେହି ବୟଫ୍ରେଣ୍ଡ ନାହାନ୍ତି, ତୁ ତାକୁ ଭଲ ପା, ସେ ତୋତେ ଭଲ ପାଇବ। ତାପରେ ସେ ପୁଅଟି କହିଲା କି ଭାଇ ସେ ଝିଅ ତ ଦେଖିବାକୁ ସୁନ୍ଦର ନୁହଁ, ତାର ପାଖରେ କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ ବି ନାହିଁ, ସେ ଏତେ ଧନୀ ବି ନୁହଁ, ପଇସା ବାଲି ନୁହଁ, ତ ମୁଁ ତାକୁ କ'ଣ ପାଇଁ ଭଲ ପାଇବି? ତାପରେ ମୁଁ ତାକୁ ପଚାରିଲି ଯଦି ତା ପାଖରେ ପଇସା ନାହିଁ, ସେ ଦେଖିବାକୁ ସୁନ୍ଦର ନୁହଁ, ତା ପାଖରେ ଏକ୍ସଟ୍ରା ଟ୍ୟାଲେଣ୍ଟ ନାହିଁ ବୋଲି ତୁ ତାକୁ ଭଲ ପାଇପାରିବୁ ନାହିଁ, ତାହେଲେ ତୋ ପାଖରେ ଏମିତି କ'ଣ ଅଛି ଯେ ଜଣେ ତୋତେ ଭଲ ପାଇବ? କହିବାର ଅର୍ଥ ହେଉଛି ଏଇଆ କି ନିଜକୁ ଏମିତି ଗଢ଼ି ତୋଳ କି ଗୋଟେ ଝିଅ ନୁହେଁ ପୁରା ଦୁନିଆ ତୁମ ପାଇଁ ଦିବାନା ହେବ। 7 ଦିନ ପୂର୍ବରୁ ଯେଉଁ କଥାକୁ ନେଇକି ଆପଣ ଦୁଃଖରେ ଥିଲେ ସେ କଥା ଆଜି ଆପଣଙ୍କର ମନେ ପଡ଼ୁଛି ନା? ଟିକେ ଟିକେ ମନେ ପଡ଼ୁଛି। ଆଚ୍ଛା, ଗୋଟେ ମାସ ପୂର୍ବରୁ ଯେଉଁ କଥାକୁ ନେଇକି ଆପଣ ବହୁତ ଦୁଃଖରେ ଥିଲେ ସେ କଥା ଆଜି ଆପଣଙ୍କର ମନେ ପଡ଼ୁଛି? ଟିକେ ଟିକେ ମନେ ପଡ଼ୁଛି। ଆଚ୍ଛା, ସେ କଥାକୁ ଭାବିକି ଆପଣଙ୍କୁ ବର୍ତ୍ତମାନ ଦୁଃଖ ଲାଗୁଛି କି ନା? ବରଂ ସେ କଥାକୁ ଭାବିଲେ ଆପଣ ହସୁଥିବେ କି ଏଭଳିଆ ପରିସ୍ଥିତି ହେଇଥିଲା, ହଁ ନା ନାହିଁ? ତ ବର୍ତ୍ତମାନ ଯେଉଁ କଥାକୁ ନେଇକି ଆପଣ ଦୁଃଖରେ ଅଛନ୍ତି ନା, 2 ଦିନ ପରେ ସେ ଦୁଃଖ ବି ନଥିବ। ଯଦି ଆମେ ଜାଣୁଛୁ ବର୍ତ୍ତମାନ ଯେଉଁ ଦୁଃଖ ଅଛି ସେ ଦୁଃଖ ବି ଚାଲିଯିବ, ତେବେ ବର୍ତ୍ତମାନ ସମୟରେ ସେଇ କଥାକୁ ଭାବି ଭାବି ଆମେ ଦୁଃଖୀ ରହିବା କ'ଣ ପାଇଁ? ତେବେ ଆମେ ହସିବା ଶିଖିବା, ହଁ ନା ନାହିଁ? କାହିଁକିନା ଆମେ ଜାଣିଛୁ ଯେଉଁ ଦୁଃଖ ବର୍ତ୍ତମାନ ଅଛି ସେ କାଲି ନଥିବ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇ ତ ଜୀବନର ରୀତି। ଜଣେ ବୁଢ଼ୀ ଗରିବ ମାଉସୀ କମଳା ବିକୁଥିଲେ। ପ୍ରତିଦିନ ଗୋଟେ ଲୋକ କମଳା କିଣିବା ପାଇଁ ଆସେ। କମଳା କିଣି ସାରିଲା ପରେ ଗୋଟେ କମଳା ଫାଡ଼େ, ସେଥିରୁ ଟିକେ ଖାଇସାରିଲା ପରେ ମାଉସୀଙ୍କୁ କହେ କି ମାଉସୀ ଏ କମଳାର ଟେଷ୍ଟ ଭଲ ଲାଗୁନି। ତାପରେ ମାଉସୀ ବି ସେଥିରୁ ଟିକେ ଖାଇକି କହନ୍ତି କି ନାଇଁ ତ ବାବା କମଳାର ଟେଷ୍ଟ ଭଲ ଲାଗୁଛି। ତାପରେ ସେ ଲୋକଟି ସେ କମଳା ସେଠି ଛାଡ଼ି ଦେଇକି ପଳାଇ ଆସେ। ଦିନେ ସେ ଲୋକର ସ୍ତ୍ରୀ ସେ ଲୋକକୁ ପଚାରିଲା କି ତୁମେ ପ୍ରତିଦିନ ମାଉସୀର ପାଖରେ ଗୋଟେ କମଳା ଛାଡ଼ିକି କାହିଁକି ପଳାଇ ଆସୁଛ? ସେ ଲୋକଟି କହିଲା ମାଉସୀ ଏତେ ଗରିବ ଯେ ସେ ନିଜେ ବିକୁଥିବା କମଳା ବି ନିଜେ ଖାଇପାରୁନି, ଆଉ ସେ ଏତେ ସ୍ୱାଭିମାନୀ ଯେ ତାକୁ ଗୋଟେ କମଳା ଦେବାର ସାହସ ମୋର ହେଉନି, ତେଣୁ ଜାଣିଶୁଣି ମୁଁ ସେଠି ଗୋଟେ କମଳା ରଖିଦେଇକି ଆସୁଛି। କିନ୍ତୁ ମାଉସୀଙ୍କ ପାଖରେ ଥିବା ଆଉ ଗୋଟେ ଲୋକ ମାଉସୀଙ୍କୁ କହିଲା କି ମାଉସୀ ସେ ଲୋକଟା ଜମାରୁ ଭଲ ନୁହଁ, ପ୍ରତିଦିନ ଆପଣଙ୍କୁ କହୁଛି କ'ଣ ନା କମଳା ଭଲ ଲାଗୁନି, କମଳା ଭଲ ଲାଗୁନି। ତାପରେ ମାଉସୀ କହିଲେ ନାଇଁ ରେ ବୁଧୁ, କମଳା ଭଲ ଲାଗୁନି ବୋଲି ସେ ମୋ ପାଖରେ ରଖିକି ଯାଉନି, ମୁଁ ଖାଇବି ବୋଲି ଜାଣିଶୁଣି ସେ ବାହାନା କରି ରଖିଦେଇକି ଯାଉଛି। କଥାରେ ନାହିଁ କି କାହାକୁ ସାହାଯ୍ୟ କରିବାର ଇଚ୍ଛା ହେଲେ ଆପଣ କୌଣସି ପ୍ରକାରେ ବି ତାକୁ ସାହାଯ୍ୟ କରିଦେବେ, କେବଳ ସାହାଯ୍ୟ କରିବାର ଇଚ୍ଛା ଥିବା ଦରକାର। ଯଦି କିଏ ଆପଣଙ୍କୁ ତଳକୁ ଟାଣିବାକୁ ଚାହୁଁଛି ନା ସାଙ୍ଗମାନେ, ତା ମାନେ ଏଇଆ କି ଆପଣ ବହୁତ ଉପରେ ଅଛନ୍ତି। ଉପରେ ଅଛନ୍ତି ବୋଲି ତ ସେ ତଳକୁ ଟାଣୁଛି। ଆଉ ଆପଣଙ୍କର ଶତ୍ରୁ ଯେତିକି ଅଧିକା ଶକ୍ତିଶାଳୀ ହେଇଥିବ, ଯେତେ ବଡ଼ ହେଇଥିବ, ତା ମାନେ ଏଇଆ କି ଆପଣଙ୍କର ଔକାତ ବି ସେତିକି ଅଧିକା। ଗୋଟେ କଥା ଲାଇଫରେ ସବୁବେଳେ ମନେ ରଖିବେ ସାଙ୍ଗମାନେ, ଆପଣ ଯେତେ ଆଗକୁ ବଢ଼ିବା କଥା ବଢ଼ନ୍ତୁ, ଯେତେ ସଫଳତା ପାଇବା କଥା ପାଆନ୍ତୁ, କିନ୍ତୁ କେବେ ବି ନିଜର ବାପା ମାଆଙ୍କୁ ଭୁଲିବେ ନାହିଁ। କାହିଁକିନା ଏତେ ବଡ଼ ଦୁନିଆରେ ଆପଣଙ୍କର ବାପା ମା ହିଁ 2 ଜଣ ଏମିତି ଲୋକ ଯିଏ ଆପଣଙ୍କୁ ଜିତେଇବା ପାଇଁ ନିଜେ ହାରିଯାଆନ୍ତି। ଆଉ ଆପଣ ଯଦି ତାଙ୍କୁ ଭୁଲିଯିବେ ଆପଣଙ୍କର ଅବସ୍ଥା ବି ଠିକ୍ ପତଙ୍ଗ ଭଳିଆ ହେବ। ପତଙ୍ଗ ଜାଣିଛନ୍ତି ନା, ପତଙ୍ଗ ସେତେ ସମୟ ଯାଏ ଆକାଶରେ ଉଡ଼ୁଥାଏ ଯେତେ ସମୟ ଯାଏ ତା'ର ସୂତାଟି ମାଟି ସହିତ ଲାଗିଥାଏ, କନେକ୍ସନ୍ ଥାଏ। ଯେତେବେଳେ ସୂତା କଟେ ଯେଉଁଠୁ ସିଏ ଉଡ଼ୁଥାଏ ସେଇଠୁ ଖସିବା ଆରମ୍ଭ।